ବାଦ୍ୟଯନ୍ତ୍ରରେ ପାଳିତ ହେଲା ବହୁ ଚର୍ଚ୍ଚିତ 120 ବର୍ଷର ମଇତାପୁର ଦେଶ ମେଳନ। ପାରମ୍ପରିକ ବାଦ୍ୟଯନ୍ତ୍ର ନାଚ ଗୀତରେ ବହୁ ଚର୍ଚ୍ଚିତ 120 ବର୍ଷର ମଇତାପୁର ଦେଶ ମେଳନ ଶାନ୍ତି ଶୃଙ୍ଖଳାର ସହ ପାଳିତ। ବିନା ଡିଜେରେ ପ୍ରଶାସନର କଟକଣା ଭିତରେ 100ଟି ମେଢ଼ ସାଙ୍ଗକୁ ହଜାର ହଜାର ଲୋକଙ୍କ ସମାଗମରେ ମେଳନ ପଡ଼ିଆରେ ଦେବୋତ୍ତର ବିଭାଗ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ମଇତାପୁର ଦେଶ ମେଳନ ଅନୁଷ୍ଠିତ ହୋଇଯାଇଛି। ସବୁବେଳେ ବିବାଦୀୟ ଓ ଚର୍ଚ୍ଚାରେ ଥିବା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଦେଶ ମେଳନ 120 ବର୍ଷରେ ପଦାର୍ପଣ କରିଛି। ଦେବୋତ୍ତର ବିଭାଗ ଏହାକୁ ପରିଚାଳନା କରୁଥିବା ବେଳେ ପ୍ରଶାସନ ସମୟ ଉପଯୋଗୀ ପଦକ୍ଷେପ ସାଙ୍ଗକୁ ଠାକୁରବାଡ଼ିଆଙ୍କ ସହଯୋଗରେ ବହୁ ଧୁମଧାମରେ ମେଳନ ଅନୁଷ୍ଠିତ। ଏହି ଗଣପର୍ବ ପ୍ରଶାସନ ଡିଜେ ଲାଉଡ୍ ସ୍ପିକରକୁ ସମଗ୍ର ସିମୁଳିଆ ବ୍ଲକରେ କଟକଣା କରିବା ସତ୍ତ୍ୱେ ବିଗତ କିଛି ଦିନ ଭିତରେ ଅନେକ ଜାଗାରେ ଅନୁଷ୍ଠିତ ହେଉଥିବା ମେଳନରେ ଏହାକୁ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଶାନ୍ତି ଶୃଙ୍ଖଳାର ସହ ପାରମ୍ପରିକ ବାଦ୍ୟକୁ ନେଇ ବିମାନ ପ୍ରବେଶ କରି ହଜାର ହଜାର ଲୋକମାନଙ୍କୁ ମଇତାପୁର ଦେଶ ମେଳନରେ ଏକ ପରିବର୍ତ୍ତନ କୁହାଯାଇପାରେ। ସମଗ୍ର ବ୍ଲକରେ ବିନା ଡିଜେରେ ମଇତାପୁରରେ ହୋଇଯାଇଥିବା ମେଳନ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ମଇତାପୁର ଦେଶ ମେଳନକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ବାଲେଶ୍ୱର ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀଙ୍କ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ମାଜିଷ୍ଟ୍ରେଟ୍ ଭାବେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ସିମୁଳିଆ ଥାନା ଅଧିକାରୀ ଜୟନ୍ତ କୁମାର ବେହେରାଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ଫୋର୍ସଙ୍କ ସମେତ 8 ଜଣ ଦକ୍ଷ ଅଫିସରଙ୍କ ସହଯୋଗରେ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ମଇତାପୁର ଦେଶ ମେଳନ ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ବ୍ଲକରୁ ପୁଷ୍ଟଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।